ମହାକାଶ ବିଷୟରେ ଶୁଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ଏକ ରୋଚକ ଖବର। ମଙ୍ଗଳ ଗ୍ରହ ଏବେ ପୃଥିବୀର ଅତି ନିକଟକୁ ଆସିଯାଇଛି। ଯଦି ରାତିବେଳା ଆପଣ ଆକାଶକୁ ଧ୍ୟାନର ସହ ଦେଖିବେ, ତେବେ ଲାଲ ରଙ୍ଗର ଏହି ଗ୍ରହ ଚକମକ କରୁଥିବାର ସ୍ପଷ୍ଟ ଦେଖାଯିବ। ଏହି ଲାଲ ଗ୍ରହ ହେଉଛି ମଙ୍ଗଳ। ଚଳିତ ଶତାବ୍ଦୀରେ ମଙ୍ଗଳ ତୃତୀୟ ଥର ପାଇଁ ପୃଥିବୀ ନିକଟତର ହେଉଛି। ଆସନ୍ତା 6 ଅକ୍ଟୋବରରେ ବହୁ ରୋମାଞ୍ଚକର ଘଟଣା ଘଟିବ। ଏହି ଦିନ ମଙ୍ଗଳ ପୃଥିବୀର ସବୁଠାରୁ ଅଧିକ ନିକଟତର ହେବ। ଉତ୍ତରାଖଣ୍ଡସ୍ଥିତ ଆର୍ଯ୍ୟଭଟ୍ଟ ଅବଜରଭେସନାଲ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଡକ୍ଟର ଶଶିଭୂଷଣ ପାଣ୍ଡେ କହିଛନ୍ତି, 2003ରେ ଲାଲ ଗ୍ରହ 60 ବର୍ଷ ପରେ ପୃଥିବୀର ସବୁଠାରୁ ନିକଟତର ହୋଇଥିଲା। ଏହାପରେ 2018ରେ ଏହା ପୃଥିବୀ ପାଖକୁ ଆସିଥିଲା। ବର୍ତ୍ତମାନ ଏହା ତୃତୀୟ ଥର ହେବାକୁ ଯାଉଛି। ମଙ୍ଗଳରେ ଜୀବନର ସମ୍ଭାବନାକୁ ନେଇ ସାରା ବିଶ୍ୱର ମହାକାଶ ଏଜେନ୍ସିଗୁଡ଼ିକ ଅଧ୍ୟୟନ କରୁଛନ୍ତି। ମଙ୍ଗଳ ନିଜ କକ୍ଷରେ ବିତରଣ କରି ବର୍ତ୍ତମାନ ପୃଥିବୀଠାରୁ 6.2 କିଲୋମିଟର ଦୂରରେ ଅଛି। 6 ଅକ୍ଟୋବରରେ ମଙ୍ଗଳ ପୃଥିବୀର ସର୍ବାଧିକ ନିକଟତର ହେବା ପରେ ଦୂରକୁ ଯିବା ଆରମ୍ଭ କରିବ। ଏହି ସମୟ ମଙ୍ଗଳ ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେବ। ମଙ୍ଗଳର ଗୋଟିଏ ବର୍ଷ 687 ଦିନ ହୋଇଥାଏ। ମଙ୍ଗଳର ଆକାରରେ ପୃଥିବୀର ପାଖାପାଖି ଅଧା। ପୃଥିବୀ ଓ ମଙ୍ଗଳ ମଧ୍ୟରେ ଅନେକ ସମାନତା ଦେଖିବାକୁ ମିଳିଥାଏ, ଯେଉଁ କାରଣରୁ ମଙ୍ଗଳରେ ଜୀବନର ସମ୍ଭାବନାକୁ ନେଇ ଜୋର ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।